ଲୋକ ଯୋଉ ପାନିକ ହଉଛନ୍ତି ଲୋକଙ୍କୁ କଣ ଆଡଭାଇସ ମେସେଜ କଣ ଦେବେ? ମେସେଜ ହଉଛି କିଛି ପାନିକ ହବା ଉଚିତ ନୁହେଁ। ବର୍ତ୍ତମାନ କଥାବାର୍ତ୍ତା ଆମର ଚାଲିଛି, ଉତ୍ତରପ୍ରଦେଶ ଆଳୁ ବି ଆସିବ, ୱେଷ୍ଟବେଙ୍ଗଲ ବି ଆଳୁ ଆସିବ, ସବୁଆଡୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ, କିଛି ଅସୁବିଧା ନାହିଁ, ରେଟ୍ ବି ଠିକ ରହିବ। ତେଣୁ ଏ ଦିନେ ଦିନ ଭିତରେ ସବୁ ବ୍ୟବସାୟୀଙ୍କୁ ବି କହିବେ ପାନିକ କରନ୍ତୁନି ଲୋକଙ୍କୁ? ନାଇଁ, ତାଙ୍କୁ ତ କୁହାହେଇଛି, ଆଉ ବ୍ୟବସାୟୀ ମାନେ ସେଇ ଅନୁଯାୟୀ କାମ କରୁଛନ୍ତି। ଉତ୍ତର ପ୍ରଦେଶରୁ ଆଉ ୱେଷ୍ଟବେଙ୍ଗଲରୁ ଆଳୁ ମଗେଇବା ଆରମ୍ଭ ହେଇଗଲାଣି, ଆଳୁ ଆସୁଛି, କିଛି ବ୍ୟସ୍ତ ନାହିଁ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।